राज्य में भयंकर होची कोरोना स्थिति आ चार मुंड नेला महामारी आज राज्य में 3144 कोरोना पॉजिटिव चिन्हट होचंती क्वारंटाइन सेंटर रही 1823 लोकल केस रही 1321 सुंदरगढ़ सर्वाधिक 523 आक्रांत चिन्हट होता बेले खोर्धार 497 नुआपड़ 395 पॉजिटिव बाहर बरगढ़ 156 संबलपुर 149 केन्दुझर 128 पुरी 129 आक्रांत चिन्हट होते हैं झारसुगुड़ 119 नवरंगपुर 96 बलांगीर 92 जाजपुर 76 गजपति 67 गंजाम 44 पॉजिटिव बाहर भद्रक 51 अनुगुल 49 आक्रांत चिन्हट होते मिसाई राज्य मोट आक्रांत संख्या बढ़ी बढ़ी चलिए तबे संपर्कित तो अधिक सूचना पाई आम सहित भुवनेश्वर फोन लाइन जोड़ प्रतिनिधि दिव्यज्योति महांति दिव्य अधिक भय बढ़ुची कहीं आक्रांत संख्या जो मात्रा बढ़ुची ठीक से हीपरी मृत्यु संख्या बढ़ुची आज चार मुंड नहीं महामारी अंपटे आज 1144 पॉजिटिव चिन्हट होती अंपटे सुंदरगढ़ सर्वाधिक 523 बेले पछक रही खोर्धा और नुआपड़ा देखो निश्चित भाव जो संख्या आसुची ତାକୁ ନେଇ କୌଣ ନା କୌଣସି ଲୋକମାନେ ସଚେତନ ହେଇଯିବାର ଆବଶ୍ୟକ ରହିଛି ଦିନକୁ ଦିନ ପରିସଂଖ୍ୟାନ ର ପାରାମିଟର ଉପରକୁ ବଢୁଛି ଏବଂ ଆପଣ ଦେଖିବେ ଏଇ ଯୋଉ ପରିସଂଖ୍ୟାନ ଆଜି ଆସିଛି ଦୈନିକ ସଂକ୍ରମଣ ହିସାବରେ ଗତ 24 ଘଣ୍ଟାରେ 1344 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ ତନ୍ମଧ୍ୟରେ ସୁନ୍ଦରଗଡ଼ ଖୋର୍ଦ୍ଧା ନୂଆପଡ଼ା ଏଠି ସ୍ଥିତି ଭୟଙ୍କର ଅଛି ଏକଥା ଯୋଉ ପରିସଂଖ୍ୟାନ ପ୍ରମାଣିତ ହେଉଛି ଦେଖନ୍ତୁ ସୁନ୍ଦରଗଡ଼ରେ 523 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 497 ଏବଂ ନୂଆପଡ଼ାରେ 395 ଅର୍ଥାତ୍ ସବୁଠି 500 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି ଅନ୍ୟପଟେ 6 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 100 ଉପରେ ରହିଛି 7 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ରହିଛି ଏବଂ ସବୁଠୁ ବଡ଼ କଥା ଏହାର ଭିତରେ ଦେଖିବେ ବିଗତ 70 ଦିନ ଭିତରେ 23,677 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଅର୍ଥାତ୍ ଏ ପରିସଂଖ୍ୟାନ କହୁଛି ଯେ 70 ଦିନ ଭିତରେ ଯଦି ଏତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହେଲେ ଏଇ ମାସ ଏପ୍ରିଲ ମାସ ଶେଷ ସୁଦ୍ଧା ଅତି କମ୍ରେ 50,000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବେ ତ ଯେଉଁଭଳି ଆକଳନ ପୂର୍ବରୁ ଥିଲା ଯେ ଅପ୍ରେଲ ମେ ସୁଦ୍ଧା ଏ ପରିସଂଖ୍ୟାନ ବଢିବ ଏବଂ ମେ ମାସ ବେଳକୁ ପିକ୍ କୁ ଯିବ ଯଦି ପିକ୍ କୁ ନ ଯାଏ ଯଦି ଏଇଭଳି ପରିସଂଖ୍ୟାନ ରୁହେ ତାହେଲେ ଏହା ଆହୁରି ଚିନ୍ତା ବଢାଇବ ଯାହାକୁ ନେଇ ରାଜ୍ୟ ସରକାର ତତ୍ପର ମଧ୍ୟ ହୋଇଛନ୍ତି ଏବଂ ଏହା ଭିତରେ ଆପଣ ଦେଖିବେ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି ଛତିଶଗଡ଼ ସୀମା ଜିଲ୍ଲା ଗୁଡିକ ରହିଛି ସେଠି ଆଜିଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହଉଛି ଏବଂ ସେଠି ସଟ୍ଡାଉନ ମଧ୍ୟ ସପ୍ତାହ ସଟ୍ଡାଉନ ମଧ୍ୟ କରାଯାଇଛି ସଂଖ୍ୟା ବଢୁଛି ସେହିଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏଭଳି ସ୍ଥିତିରେ ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ କି ଆଜିଠାରୁ କଠୋର ହୋଇଛି କରୋନା କଟକଣା ଅର୍ଥାତ 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହୋଇଥିବା ବେଳେ ଆଜି ରାତି 9ରୁ ସକାଳ 5 ଯାଏଁ ଯାହା ସୂଚନା ମଧ୍ୟ ରହିଛି କି ଘରୁ ବାହାରିବା ମନା ରହିଛି ଅର୍ଥାତ 10 ସୀମାନ୍ତ ଜିଲ୍ଲାରେ ସପ୍ତାହତ ସଟ୍ଡାଉନ ମଧ୍ୟ ରହିଛି ଏହା ହିଁ କାଫି ରହିବ କି ଦେଖନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ ପରିସଂଖ୍ୟାନ ବଢୁଛି ସେହି ଅନୁପାତରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଆଜିର ଏଇ ଯୋଉ ମୃତ୍ୟୁ ସଂଖ୍ୟା ଆସିଛି ଗତକାଲି 3 ଜଣଙ୍କ ମୁଣ୍ଡ ନେଇଥିଲା ରାଜ୍ୟରେ କରୋନା କିନ୍ତୁ ଆଜି ଆହୁରି ଗୋଟିଏ ସଂଖ୍ୟା ବଢିଛି ରାଜ୍ୟରେ ଆଜି 4 ମୁଣ୍ଡ ନେଇଛି କରୋନା ଯେଉଁଥିରେ ଦେଖିବେ ବଲାଙ୍ଗୀର ଝାରସୁଗୁଡ଼ା କଳାହାଣ୍ଡି ସମ୍ବଲପୁର ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1942 ପହଞ୍ଚିଛି ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି ତାପରେ ଫେରିବି ସରକାରଙ୍କ ପଦକ୍ଷେପ କଣ ରହିଛି ସେ ବିଷୟରେ ଆପଣ କହିବି ଆଉ ଗୋଟେ କଥା ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ରେଡ୍ ଜୋନ୍କୁ ଆଉ 2 ଜିଲ୍ଲା ରାଜ୍ୟର 2 ଜିଲ୍ଲା ଆଜି ରେଡ୍ ଜୋନ୍କୁ ଯାଇଛି ଯେଉଁଥିରେ ଆପଣ ଦେଖିବେ ସମ୍ବଲପୁର ନୂଆପଡ଼ା ଯୋଡ଼ି ହେଇଛନ୍ତି ପୂର୍ବରୁ ଖୋର୍ଦ୍ଧା ସୁନ୍ଦରଗଡ଼ ରେଡ୍ ଜୋନ୍କୁ ଯାଇଥିଲେ ସେଥିରେ ଆଜି ସମ୍ବଲପୁର ଏବଂ ନୂଆପଡ଼ା ଯୋଡ଼ି ହେଇଛନ୍ତି ଏବଂ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 7 ଜିଲ୍ଲା ୟେଲୋ ଜୋନ୍ରେ ରହିଛି ବରଗଡ଼ କଳାହାଣ୍ଡି କଟକ ପୁରୀ ବଲାଙ୍ଗୀର ନବରଙ୍ଗପୁର ବାଲେଶ୍ୱର ଏସବୁ ଜିଲ୍ଲା ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି ଆଉ ଆପଣ ଯେଉଁ କଥା କହୁଥିଲେ ସରକାରଙ୍କ ପଦକ୍ଷେପ କାଫି ହେବ କି ନାହିଁ ଦେଖନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କ ସଚେତନ ପାଇଁ ନେଉଛନ୍ତି ଲୋକମାନେ ଯଦି ସଚେତନ ହେବେ ତାହେଲେ ଧୀରେ ଧୀରେ ଆମେ ଏଇ ଯୋଉ ବ୍ରେକ୍ ଚେନ୍ ବ୍ରେକ୍ ଦେଇପାରିବା ଯଦି ଲୋକମାନେ ସଚେତନ ନ ହେବେ ଅମାନିଆ ହେବେ ତାହେଲେ ଯୋଉ ଚେନ୍ ବ୍ରେକ୍ କଥା କୁହାହଉଛି ଏହା କେବେ ସମ୍ଭବ ହେବ ନାହିଁ ଏ ସଂକ୍ରମଣ ଦ୍ରୁତଗତିରେ ଆଗକୁ ବଢିବ ଆପଣ ମଧ୍ୟପ୍ରଦେଶ କଥା ଦେଖିଦିଅନ୍ତୁ ଆପଣ ଛତିଶଗଡ଼ର ଉଦାହରଣ ନିଅନ୍ତୁ ଗୁଜୁରାଟ ଉଦାହରଣ ନିଅନ୍ତୁ ସେଠି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଠି ଯେତେବେଳେ ଅଣାୟତ ପରିସ୍ଥିତି ଅଛି ସରକାର ସେଠାକା ସରକାର ଏହାକୁ ଆୟତ୍ତ କରିବାରେ ସଫଳ ହେଇପାରୁନାହାନ୍ତି ତ ବର୍ତ୍ତମାନ ଆମ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ପଦକ୍ଷେପ ନେଇଛନ୍ତି ଯଦି ଲୋକମାନେ ଏହାକୁ ନ ମାନୁଛନ୍ତି ତାହେଲେ ଆହୁରି କଠୋର ପଦକ୍ଷେପ ଗ୍ରହଣ କରାଯିବ ହୁଏତ ଲକଡାଉନ ମଧ୍ୟ କଡାକଡି ଭାବରେ କରାଯାଇପାରେ ଏଭଳି କିଛି ଯୋଜନା ମଧ୍ୟ ସରକାର ରହିଛି ତା ସହିତ ସବୁଠୁ ବଡ଼ କଥା ହେଉଛି ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭିତ୍ତିଭୂମି ରହିଛି ତାକୁ ଯଦି ପରିସଂଖ୍ୟାନ ଅନୁସାରେ ଦେଖିବା ତାହେଲେ ଏହା ଗୋଟେ ପ୍ରକାର ଅସମ୍ଭବ ହେଇ ପଡିବ ଆଗାମୀ ଦିନରେ ଅଣାୟତ ତ ହେବ ତା ସହିତ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଅସମ୍ଭବ ହୋଇପଡିବ ଯେମିତି ଗୁଜୁରାଟରେ ଆପଣ ଦେଖିବେ ମଧ୍ୟ ଦେଖିବେ ଲୋକମାନେ ବେଡ୍ ପାଉନାହାନ୍ତି ଏଠି ମଧ୍ୟ
ସେଇଭଳିଆ ସ୍ଥିତି ସିଚୁଏସନ୍ ହବ ଯଦି ଲୋକମାନଙ୍କର ଅଣଦେଖା ଖାମଖିଆଲ ମନୋଭାବ ସାମ୍ନାକୁ ଆସିବ। ଦିବ୍ୟ ଏ ସବୁ ଭିତରେ କେଉଁ ନା କେଉଁଠି ଗୋଟିଏ କଥା ହିଁ କହିପାରିବା କି ବର୍ତ୍ତମାନ ସେହି ସମୟ ଆସିଛି ଯେପର୍ଯ୍ୟନ୍ତ ଆମେ ନିଜେ ସତର୍କ ନ ହେଉଛେ ସେପର୍ଯ୍ୟନ୍ତ ଆମେ କରୋନାକୁ ମାତ ଦେଇପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ।